ଆଜି ଆପଣମାନଙ୍କୁ କଦଳୀ ଭଜା ବନେଇକି ଦେଖେଇବି। 4ଟି କଦଳୀ ନେଇଛି, 2ଟି ଆଳୁ। ଏହାକୁ ପ୍ରଥମେ ଛାଞ୍ଚିଦେବି। କଦଳୀକୁ ଛାଞ୍ଚିଦେବି। ଛାଞ୍ଚି ଦେଲା ପରେ ଗୋଲ ଗୋଲ ସେଟାକୁ ବନେଇଦେବି। ମୋତେ ନି ଦେଖାବୁ। ଏବେ ଛାଞ୍ଚୁଛନ୍ତି କଦଳୀ। ଏବେ କଦଳୀକୁ କାଟୁଛନ୍ତି। ବୋଲି ଦେଖ। ଏବେ ଆଳୁ ଛୁଲୁଛନ୍ତି। କଦଳୀ ଛୁଲି ସାରିଲା ପରେ ଏବେ ଆଳୁ ଛୁଲା ସରିଯାଇଛି। ଏହାକୁ ଭଲ ଭାବରେ ପାଣି ଦେଇକି ଧୋଇବି। କଦଳୀ ଆଳୁକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତେଲ ଆଡ୍ କରିବି। ପଞ୍ଚଫୁଟଣ, ତାପରେ ଆଡ୍ କରିବି କାଟିଥିବା କଦଳୀ ଆଳୁକୁ। ଏହାକୁ ଭଲ ଭାବରେ ଭାଜି ଦେଇଛି। 10-15 ମିନିଟ୍ ଭାଜି ଦେଇଛି। ଏଥିରେ ମୁଁ ଗ୍ରାଇଣ୍ଡିଂ କରିବି ଜିରା, ରସୁଣ, ଧନିଆ, ମରିଚି ଆଉ ଅଦାକୁ ଗ୍ରାଇଣ୍ଡିଂ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଂ କରି ଆଣିଛି ମସଲାକୁ। ଏବେ କଦଳୀ ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ଗୋଟିଏ ଜାଗାରେ ରଖିଦେବି। ରଖିଦେଇଛି। ତାପରେ କଢ଼େଇକୁ ମଳି ଦେଉଛି। ତାପରେ ଏଥିରେ ତେଲ ଦେବି। ତେଲ ଦେଲା ପରେ ପଞ୍ଚଫୁଟଣ ଦେଉଛି। ଗରମ ହୋଇଯାଇଛି ତେଲ। ତାପରେ ମୋଟା ଭଲ ଭାବରେ ଭାଜି ଦେଉଛି। 10-15 ମିନିଟ୍ ଭଲ ଭାବରେ ଭାଜି ଦେଉଛି। ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆଡ୍ କରିବି ହଳଦୀ ଗୁଣ୍ଡ। ତାପରେ କଟା ଯାଇଥିବା ବିଲାତିକୁ ଏଥିରେ ଭାଜି ଦେଉଛି। 5-10 ମିନିଟ୍ ଭଲ ଭାବରେ ଭାଜି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ବିଲାତି ବି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆଡ୍ କରିବି କଦଳୀ ଆଳୁକୁ। ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ କଦଳୀ ଭଜା ହୋଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରି ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।